ଆଜି ପୁଣି ଆମେ ଏ ଦୃଶ୍ୟ ଦେଖିବାକୁ ମିଳିଲା। ପୂର୍ବରୁ ଆପଣ ଲକ୍ଷ୍ମୀ ପୂଜା ମଧ୍ୟ ଆରମ୍ଭ କରିଥିଲେ, ଲକ୍ଷ୍ମୀ ପୂଜା ମଧ୍ୟ କରିଥିଲେ ଗୁରୁବାରରେ, ପୁଣି ଆଉ ଥରେ ଏଇ ରୋଷେଇ କରିବା ପାଇଁ ଏମିତି ଦୃଶ୍ୟ ହେଲେ ମିଳିଲାଣି। ଆଶା କରିବେ କି ଯେ ଆପଣ ତାଙ୍କର ସ୍ୱାମୀ ଘର ଲୋକମାନେ କେମିତି ଆସିକି ବୋହୂକୁ ନେବେ, ଏମିତି ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାରା ଜଗତ ଦେଖୁଛି। ବାପା, ଆଗରୁ ଆମେ କହିଥିଲୁ, ଜଣେଇଥିଲୁ ଏଇଠି ଚୁଲି ଲଗେଇ ରୋଷେଇ କରିବ ଝିଅ, ଆଉ କିନ୍ତୁ ଦେଖିଲୁ ମାନେ ବହୁତ ଅସୁବିଧା ହେଉଛି, ବାହାରୁ କି ଆଣିଦେବା ପାଇଁ ନାହିଁ, ଆଉ ତାପରେ କେଉଁଟା ଆଣିବ କେମିତି, ଏବେ ସବୁ ଗୋଟେ ଗୋଟେ ଜିନିଷ ଆଣିକିରି ସନ୍ଧ୍ୟା 7ଟା ବେଳକୁ ଆମେ ଚୁଲି ଆରମ୍ଭ କରିବୁ। ଯାହେଲେ ଏବେ ବି ହେଲେ ମଧ୍ୟ ରୋଷେଇ କରିବା ପାଇଁ ଚେଷ୍ଟା କରୁଛୁ, ଏବେ ରାନ୍ଧିବୁ, ଆଉ ବର୍ତ୍ତମାନ କ'ଣ କରିବୁ ଝିଅ ପାଇଁ ତ ଯାହେଲେ ମଧ୍ୟ ଗୋଟେ, ସିଏ ତାକୁ ରୋଷେଇ କରିବ, ସିଏ ନିଜେ ରୋଷେଇ କରିବ, ମୋତେ ଟିକିଏ ଦେବ, ସିଏ ଖାଇବ, ମୁଁ ଖାଇବି, ଆଉ ଏଇଠି ଝୁପୁଡ଼ିରେ ଶୋଇଛୁ। ଆଉ କିନ୍ତୁ ଆପଣଙ୍କୁ ପରିଣତ ବୟସରେ, ଏ ବୟସରେ ଆପଣ ଯେତେବେଳେ ଶୀତ କାକର ଜାଡ଼ ଶୀତ ହେଉଛି, ଘର ଭିତରେ ଆମକୁ ଏତେ ଥଣ୍ଡା ଲାଗୁଛି, ଆପଣ ଖୋଲା ଆକାଶଟାରେ ଏମିତି ପଡ଼ିକି ରହୁଛନ୍ତି, ଟିକିଏ ଶୁଣନ୍ତେ କି ଆପଣ କ'ଣ ଅନୁରୋଧ କରିବେ ତାଙ୍କ ସ୍ୱାମୀ କୁହନ୍ତୁ, ତାଙ୍କ ଶ୍ୱଶୁରକୁ। ଶ୍ୱଶୁର ଆସିଥିଲେ ଆମେ ବାପା ଶୁଣ ଶୁଣ ବୋଲିକିରି ଡାକିଲି, ବାପା ଟିକିଏ ଶୁଣ ଶୁଣ, ଆଉ ଶୁଣିବେ କ'ଣ, ଡାଇରେକ୍ଟ ତ କବାଟ କିଳିକି ଦୌଡ଼ିଲେ, ଆଉ କିଏ ଶୁଣିବାର ନାହିଁ। ଆଉ କାଲି ତ ଆମର ଆଡ଼ିସିନାଲ ଏସ୍ପି ଆସିଥିଲେ, ଆଉ ବର୍ତ୍ତମାନ ଆମେ ହେଲେ ମଧ୍ୟ ଭାବିଲୁ ଯାଉ ସିଏ କବାଟ ଖୋଲିଦେଲେ ଆମେ ହେଲେ ମଧ୍ୟ ଯିବୁ, କଥା ହେବୁ, ବୋଉକୁ ନେଇକି ରଖିବେ ବୋଲି ବଡ଼ ଆଶା ଥିଲା। ଆଉ ତାପରେ ବି ତାଙ୍କେ କମ୍ପ୍ରମାଇଜ କରିବା ପାଇଁ ବୋଧେ ଆସିଛନ୍ତି ବୋଲି ଆମର ବଡ଼ ଭରସା ଥିଲା। ଦେଖିଲା ବେଳକୁ ମାନେ ଠୋ କିଛି ହେଲା ନାହିଁ, କାହିଁକି ତାପରେ ବି ସାର୍ମାନେ ପଳେଇଲେ, ନାଇଁ ଆପଣ ଆମେ ବସିଦାନୁ ବୋଲି ଆମେ ବସିଲୁ। ଆଉ ବସିଲା ପରେ ଦେଖିଲୁ କାଲିକି ତ ମାନେ କୋର୍ଟ ରାୟ ଅଛି, ଆଉ ମାନେ ଯାହା ହେଲେ 20 ତାରିଖ କାଲି ସୋମବାର, ଆଉ ଶିବଙ୍କର ବାର, ଶିବଙ୍କ ପାଖରେ ଦୀପଟେ ଲଗେଇବି, ଯାହା ହଉ ଭଗବାନ କେମିତି ତାଙ୍କ କଣ୍ଠରେ ଦୟା ବସୁ, ତା ଶ୍ୱଶୁର କେମିତି ତାକୁ ନେବା ପାଇଁ ବ୍ୟବସ୍ଥା କରୁ, ଆଉ ଯଦି ନ ନେବ ହେଲେ ଆଉ କ'ଣ କରିବୁ, ତା ଘରକୁ ତା ବୋହୂ ନିଶ୍ଚୟ ଯିବ ଆଉ।